ନହେଲେ ଫିଟେଇ ଛାଡ଼ିଦେବୁ ଟଙ୍କା ଦେଲେ ହାଟରୁ ଆଣିବୁ ବୋଲି କହିଛି କହୁଛୁ ତ ହଁ ସେମିତି ହେଲେ ଭଲ ଅଛି ଭଲ ଅଛି ନା ନହେଲେ ଇ ହଳରେ ଆଶାକୁ ରଖିବା ବିଲକୁଲ ଜମି ଉଠି ହବନି ହଉ ତୁ ନଙ୍ଗଳ ଧରିକି ଆ ଦେଖିବା ଦେଖା ଦେଖି ନାହିଁ ମତେ ତ ଗଲାବେଳେ କିଛି ଦଉଛୁ ଜୀବନ ଯାଉନୁ ନଙ୍ଗଳ ଧରିକି ଆଇଲେ ନଙ୍ଗଳ ନ ବାନ୍ଧିବୁ ଆଗେ ତୁ ଜୀବନ ବେଇଲେ ହବନି ଏ କାଠ କୁଣ୍ଡା ଖାଇ କାଠ କୁଣ୍ଡା ଖାଇ ହଁ ବେଲେ କଂସାରୀ ମେଣ୍ଟରେ ବନ୍ଧା ହେଇଥିଲା ଏଇଟା ମୁଁ ଦେଖିଛି ଦେଖିଛୁ ବନ୍ଧା ହେଇଥିଲା ହଁ ଏଇଟା କୁଆଡେ ବୁଲେଇ ଗାଡ଼ି ଘଡ଼ି କରୁଥିବ ଘଡ଼ି କରିଦେଇଛ ହଁ ହଉ ତୁ ନଙ୍ଗଳ ଧରିକି ଆ ଯା ହଉ ମୁଁ ଯାଉଛି ହଁ ମନେ ଆର କହିଛନ୍ତି କଣ ଗୋପା ଗୋପେ ମାରି ଦେବନି ବୋଲି କହିଛନ୍ତି ଭଲିକି ଟିକେ ହଳ ବାନ୍ଧିବ ନ ଗଲେ ତ ଫିଟେଇ ଛାଡ଼ିଦେବ ଆଉ ମୁଁ କଣ ପାଇଁ ଗୁବାଇ ମାରିବି ଆଉ ବାଡ଼ା ପିଟା କରିବୁନୁ ସେମିତି ଆଉ ପାଇଁ ଇ ହଳ ଯେମିତି ହେଇଛନ୍ତି ଏ ନଙ୍ଗୁଳୁ ଖାତରା ନାହିଁ ଜଣ ଜଣକୁ ଜଣ ଜଣ ଗୋଟେ ଗୋଟେ ନଙ୍ଗଳ ଝିକେ ଦିଟା ନଙ୍ଗଳ ଝିକେଇବା କଥା ଝିକିବେ ତ ହଉ ବାଙ୍ଗା କହିବା ହଁ ହଉ ଦେଖିଆ ବୋଲଛୁ ଗୋବାଡ଼ି ମାରୁଛୁ ସେ ଡାକ୍ତର ଦେଲା ଜାଣିଛୁ କୋଉଠି ଗୋବାଡ଼ି ମାରୁ ପଡିଛି ବୋଲି କହିଲି କହିଲୁ ହଁ ହଁ ଆଗରୁ